କାନ ଧରି ସରି କହ। କାନ ଧରି ସରି କହ ଶୀଘ୍ର। କାନ ଧ। କେବଳ ଢଲ ପାଉଡର କାଇଁ ଢାଇଲ? ପାଉଡର ତମେ କାଇଁ ଢାଇଲ? କାନ ଧର। ଦି ହାତରେ କାନ ଧର। ଦି ହାତରେ କାନ ଧର। ଦି ହାତରେ କାନ ଧର। ତମେ କାନ ଧର ଦି ହାତରେ। ସରି କୁହ ସରି କୁହ। ସେଠି ଠିଆ ହୋ ଯା। କାନ ଧର। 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 କୁହ ସରି। ମାମା ଆଉ ଢାଳିବିନି। ଆଉ ଢାଳିବିନି। ଆଉ ପାଉଡର ଢାଳିବିନି। ଯଦି ଢାଳିବ କଣ କରିବ ମାମା? ମାମା କଣ କରିବ? ମାମା କେମିତି ମାରିବ? କାନ ଧରି ବସ ଉଠିବ। କାନ ଧର। କାନ ଧର। କାନ ଧର। କାନ ଧରି ବସ ଉଠିବ। ଠିଆ ହୁଅ।